ନମସ୍କାର, ହର ହର ମହାଦେବ। ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ରେଡ଼ି ହେଇଯାଇଥିଲି ଓ ରେଡ଼ି ହେଇସାରିଲା ପରେ ମୁଁ ଚାଲି ଯାଇଥିଲି ଠାକୁର ଘର ପୂଜା କରିବାକୁ। ଏପଟେ ଦେଖେ ତ, ମୋ ବୋଉ ନେଇ ଆସିଥିଲା ଅରଖ ଫୁଲ ଆଉ ମୋ ଦି ଭଉଣୀ ମିଶି ତାକୁ ଗୁନ୍ଥିବାରେ ପୁରା ଲାଗି ପଡ଼ିଥିଲେ। ଏପଟେ ହେଇଯାଇଥିଲା ମୋ ଫୁଲମାଳଟିରେ। ଶିବଙ୍କୁ ପିନ୍ଧେଇ ଦେଇ ମୁଁ ଚାଲି ଯାଇଥିଲି ମୋ ବେଲ ଗଛକୁ। ସେଠି ଧୂପ, ଦୀପ, କ୍ଷୀରରେ ମୁଁ ପୂଜା କରିଦେଇଥିଲି। ତାପରେ ଚାଲି ଆସିଲି ଘରକୁ। ଘରେ ମୁଁ କଳସଟିଏ ବସେଇ ଦେଇଥିଲି। ତାପରେ ମୁଁ ଶିବ ଠାକୁରଙ୍କୁ ମାଳଟି ପିନ୍ଧେଇ ଦେଲି ଓ ମୋର ଲାଡ଼ୁକୁ ବି ସଜବାଜ କରିଦେଲି। ତାପରେ ମୁଁ ମହାଦୀପଟିଏ ଘରେ ବସେଇ ଦେଇଥିଲି। ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପଟିଏ ଜଳିବାର ଥିଲା, ସେଥିପାଇଁ ମୁଁ ଯେତିକି ଆବଶ୍ୟକତା ଘିଅ ଦେଇ ଦେଇଥିଲି। ତାପରେ ମୁଁ ଘରର ଚାରିପାଖେ, ଠାକୁର ଘରେ, ବାହାରେ ମୁଁ ସବୁଆଡ଼େ ଝୁଣା ଦୀପ ଦେଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଟିକେ ଠାକୁର ଦର୍ଶନ କରିବା ପାଇଁ। ଜାଗର ଉପଲକ୍ଷେ ସବୁ ମନ୍ଦିରରେ ପୁରା ଭିଡ଼ ଜମି ଯାଇଥିଲେ। ସନ୍ଧ୍ୟାବେଳେ ମୁଁ ଆଉ ମୋ ସାନ ଭାଇ ମିଶି ବାହାରିଲୁ ଆମ ଗାଁ ପାଖ ଘଡ଼ଘଡ଼ି ମନ୍ଦିର ପାଖକୁ। ଗେଟ୍ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଏତେ ରାସ୍ତା ଜାମ୍ ଥିଲେ, ଆମେ ଗାଡ଼ି ନେଇ ଯାଇପାରୁନଥିଲୁ। ତାପରେ ମୋ ଭାଇ ଗାଡ଼ିଟିକୁ ପାର୍କ କରିଦେଇଥିଲା ଓ ଆମେ ଚାଲିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଟ୍ରେନ୍ ଲାଇନ୍ ସେପଟେ ଥିଲା ଆମର ମନ୍ଦିର, ସେଇଥିପାଇଁ ଲୋକମାନେ ସବୁ ଏପଟେ ଅଧା ଆଉ ସେପଟେ ଅଧା ଠିଆ ହେଇଥିଲେ ଯେ ଟ୍ରେନ୍ ଗଲା ପରେ ବହୁତ ଭିଡ଼ ହୋଇଯାଇଥିଲା, କାହିଁକିନା ଲୋକମାନେ ସମସ୍ତେ ଠିଆ ହେଇଯାଇଥିଲେ। ଟ୍ରେନ୍ ଗଲା ପରେ ଆମେମାନେ ସବୁ ମନ୍ଦିର ଆଡ଼େ ଯାଇଥିଲୁ। ମନ୍ଦିରରେ ଦେଖନ୍ତୁ, ଏତେ ଭିଡ଼ ଅଛନ୍ତି, ପାଦ ହିଁ ଚାଲୁନଥାଏ ଏତେ ଭିଡ଼ ଭିତରେ। ତଥାପି ଯାଇ ଠାକୁରଙ୍କର ଟିକେ ଦର୍ଶନ ମିଳିଯାଇଥିଲା। ଦର୍ଶନ ସାରି ମୁଁ ଯାଇ ଦୀପ ଜଳେଇ ଦେଇଥିଲି, ମୋର ଛୋଟ କଳସଟିଏ ବସେଇ ଦେଇଥିଲି ଓ ମୋ କଳସ ଉପରେ, ଦୀପ ଉପରେ ଅରଖ ଫୁଲଟି ସଜେଇ ଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି। ଏତେ ଭିଡ଼ ଥିଲେ ଯେ ଆମ ଜାଗା ହିଁ ମିଳୁନଥିଲା, ଆମେ କେଉଁଠି ବସିବୁ। ଦେଖନ୍ତୁ, ଚାରିପଟେ ପୁରା ଦୀପ ଜଳି ଲୋକ ସବୁ ବସିଛନ୍ତି। ସର୍ବଶେଷରେ ମୋତେ ଗୋଟେ ଜାଗାରେ ଜାଗା ମିଳିଥିଲା, ଯାହାକି ପାର୍ବତୀ ମାଙ୍କ ପଛପଟେ ପୁରା ଲାଷ୍ଟରେ ମୋତେ ଜାଗାଟି ମିଳିଲା। ଭଗବାନ ଯାହା କରନ୍ତି, ଆମମାନଙ୍କର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଯେଉଁଠି ଭଗବାନଙ୍କର ଆଶୀର୍ବାଦ ଥାଏ, ସେଇଠି ସବୁ କିଛି ସମ୍ଭବ ହୋଇଥାଏ। ଦେଖୁନାହାନ୍ତି, ଏତେ ପବନ ହେଉଥିଲା, ଦୀପଟି ସେମିତି ଜଳୁଥିଲା। ଡର ଲାଗୁଥିଲା କାଳେ ଦୀପଟି ଲିଭିଯିବନି ତ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋ ଦୀପଟି ସେମିତି ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳୁଥାଏ। ମହାଦୀପ ଉଠିବ ବୋଲି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଏପଟେ ଲୋକମାନଙ୍କର ଭିଡ଼ ବି କମିଯାଇଥିଲା। ଯେହେତୁ ମୋ ଦୀପ ଲିଭିନଥିଲା, ମୁଁ ସେଇଥିପାଇଁ ମୋ ମା ପାର୍ବତୀଙ୍କ ପାଖରେ ଆସି ମୋ ଦୀପଟିଏ ଜଳେଇ ଦେଇଥିଲି। ସର୍ବଶେଷରେ ମହାଦୀପଟି ଉଠିଲା। ଦର୍ଶନ ସାରି ଆସିଥିଲୁ ବାବାଙ୍କ ପାଖରୁ ପାଦୁକା ନେବା ପାଇଁ। ପାଦୁକା ପାଇ ମୁଁ ମୋର ଆଜିର ବ୍ରତ ଭାଙ୍ଗିଥିଲି। ଏପଟେ ପୋଲିସ ମାନଙ୍କର ପ୍ରୋଟେକ୍ସନ୍ ଆମମାନଙ୍କ ପାଇଁ ବହୁତ ଭଲ ଭାବରେ ଥିଲା। ଏତେ ଜାଗାରେ ଦୀପ ଲାଗିଥିଲା, ଡର ଲାଗୁଥିଲା କାଳେ କାହାର ଦୀପ ଦେହରେ ଲାଗିଯିବ କି। ତେଣୁକରି ପୋଲିସ ମାନେ ସମସ୍ତଙ୍କୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ପ୍ରୋଟେକ୍ସନ୍ କରୁଥିଲେ। ଏପଟେ ଆସି ଦେଖିଲା ବେଳକୁ ଶିବଙ୍କ ପାଖରେ ହେଉଥିଲା ପାଲା ଓ କୀର୍ତ୍ତନ। ଏତେ ଭିଡ଼ ଭିତରେ ଭାବିଲୁ ଆମେ ପ୍ରସାଦ ପାଇପାରିବୁ ନାହିଁ। ସେଇ ସମୟରେ ମୋର ଗୋଟେ ସାଙ୍ଗ ଦେଖା ହେଇଥିଲା ଓ ସେ ମୋ ଭାଇକୁ ତା ସାଙ୍ଗରେ ନେଇ ଭୋଗଟିଏ ନେଇ ଆସିଥିଲେ। ଯଦି ଆମେ ଭଗବାନଙ୍କୁ ସତ୍ ମନରେ ଡାକିବା, ଭଗବାନ ଆମ ପାଖରେ ସବୁବେଳେ ସର୍ବଦା ରହିଥିବେ। ମୁଁ ଭୋଗଟି ପାଇଛି କେବଳ ତାଙ୍କରି ପାଇଁ। ମୁଁ ଭାବିଥିଲି ଆଜି ପ୍ରସାଦ ପାଇପାରିବି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ମୋତେ ଆଜି ପ୍ରସାଦ ମିଳିଲା। ତାପରେ ମୋ ଭାଇର ଆଉ ମୋର ସବୁ କାମ ସାରି ଆମେ ଘରକୁ ଫେରିଲୁ। ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜୟ ମହାଦେବ।